ଆଜି ମୋର ଏଇ ଛୋଟ ଟିକେ ଭୁଲ ପାଇଁ ମୋ ପୁଅ ସହିତ ଏମିତି ହେବ ବୋଲି ମୁଁ କେବେ ବି ଜାଣିନଥିଲି। ଆଜି ସକାଳେ ମୋ ପୁଅକୁ ବ୍ରସ୍ କରିବାକୁ ନେଲା ବେଳେ ତା ଟଙ୍ଗ କ୍ଲିନରରେ ତାର ଏଇଟା ବାଜିକିନା ଏମିତି ଖଣ୍ଡିଆ ହେଇଗଲା। ଆଜି ଦିନଟା ହୁଏତ ମୋ ପୁଅ ପାଇଁ ଭଲ ନଥିଲା, ତାର ଉଠୁ ଉଠୁ ଏମିତି ହେଇଗଲା। ମୋ ମନ ଟିକେ ବି ଆଜି ଭଲ ନାହିଁ। ସେ ସିନା ହସି ଦେଉଛି, ତା ମୁହଁ ଦେଖିଲେ ମୋତେ ବହୁତ ଦୁଃଖ ଲାଗୁଛି। ମା ପୁଅ ଆମେ ଏଠି ରେଡ଼ି ହେଇକି ବାହାରି ଗଲୁ। ମୋ ପୁଅ ଏଠି ଆପଣମାନଙ୍କୁ ହାଏ କହୁଛି। ଆଜି ଫାଇନାଲି ମୋର ଏଇ ଷ୍ଟିଚ୍ଟାକୁ ରିମୁଭ୍ କରାହବ। ମା ପୁଅ ଏଠି ମିଶିକିନା ଯାଉଛୁ ଭାରି। ପଦାକୁ ବାହାରିଲା ମାନେ ଯେମିତିଆ ଖରା ହେଉଛି ନା, ବାୟୋପ୍ସି ରିପୋର୍ଟଟା ଆସିଯାଇଥିଲା ତ ସେଥିଲାଗି ମୁଁ ଟିକେ ନାକୁ ଲ୍ୟାବ୍କୁ ପଳେଇଥିଲି ମୋର ରିପୋର୍ଟଟାକୁ ଆଣିବା ପାଇଁ। ପୁଅକୁ 2.5 ବର୍ଷ ଆସିକି ହେବ, ମୁଁ ଆଜି ଯାକେ ତାର ବ୍ଲଡ଼ ଗ୍ରୁପ୍ କ'ଣ ଜାଣିନଥିଲି। ସେଇଥିଲାଗି ତାର ବ୍ଲଡ଼ ଟେଷ୍ଟ ବି କରାଇ ଦେଇଥିଲି। ତାର ବି ଏଠି ରିପୋର୍ଟ ଆସିଯାଇଥିଲା। ଆଉ ତାର ଏଠି ଆପଣ ଦେଖିପାରୁଥିବେ କ'ଣ ଆସିଛି, ତାର କେଉଁ ବ୍ଲଡ଼ ଗ୍ରୁପ୍ ବୋଲି। ରିପୋର୍ଟ ଆଣିକି ମା ପୁଅ ଏଠି ନର୍ସିଂ ହୋମ୍କୁ ଆସିଲୁ ଭାରି। ସେ ତାଙ୍କର ମାମୁଁ ଭଣଜା ଏଠି ବସିକି ଖେଳୁଥିଲେ। ମୁଁ ମୋର ପଳେଇଥିଲି ଷ୍ଟିଚ୍ ରିମୁଭ୍ କରିବା ପାଇଁ। ମୋର ଷ୍ଟିଚ୍ ଚେଞ୍ଜ କରିକିନା ପଳେଇ ଆସିଥିଲି। ଗଲାବେଳେ ବାଟରୁ ଟିକେ ଆଇସ୍କ୍ରିମ୍ କିଣିକି ନେଇଗଲୁ ଘରେ ଖାଇବା ପାଇଁ। ଲଞ୍ଚରେ ଆଜି କେତେ କ'ଣ ଆଇଟମ୍ ଥିଲା ଦେଖୁଛନ୍ତି ତ। ଶୋଇକି ଉଠିକି ମୋ ପୁଅ ତାର ଖେଳୁଥିଲା। ମାଇଁଙ୍କର ମୋର ଟିକେ ଗଲୁ ଭାରି ମୋବାଇଲ ଦୋକାନକୁ, ହେଲେ ସେଠି ଭଲ କଭର ନଥିଲା କି ଗ୍ଲାସ୍ ବି ନଥିଲା। ସେଥିଲାଗି ମୁଁ ମାମୁଁଙ୍କ ସହିତ ଗଲି ଭାରି ଆଉ ଗୋଟେ ଦୋକାନକୁ। ସେଠି ଯାଇକି ମୋ କାମ ସାରିଦେଲି। ଆଜି ମୁଁ ଫାଇନାଲି ଆମ ଘରକୁ ବି ଆସିବି ଭାରି। ସେଥିଲାଗି ଟିକେ ଯାଇଥିଲି ଭାରି ଭାଇ ପୁଅକୁ ଦେଖା କରିବା ପାଇଁ। ସେ ବି ବୋଧେ ଜାଣିପାରିଲା ମୁଁ ଆଜି ପଳେଇବି। ତା ମନରେ ବି ଆଜି ଟିକେ ବି ହସ ନଥିଲା। ଦେଖୁନାହାନ୍ତି ସେ କେମିତି ମୁହଁ କରିଛି। ସମସ୍ତଙ୍କଠୁ ବିଦାୟ ନେଇକି ମୁଁ ମୋର ଏଠି ପଳେଇ ଆସିଥିଲି। ମୋ ମନରେ ଆଜି ଟିକେ ବି ହସ ଖୁସି କିଛି ନଥିଲା। 2 ଦିନ ହେଲା ଯୋଉ ମିଶିକି ରହିଯାଇଥିଲୁ, ସମସ୍ତଙ୍କୁ ମୁଁ ବହୁତ ହିଁ ମନେ ପକାଉଥିଲି। ମମି ଆଉ ମୋ ଭାଇ ଯାଇଥିଲେ ତ ସେମାନଙ୍କ ସହିତ ମୁଁ ଆସିଥିଲି ଭାରି ଘରକୁ। ସେ ଏଠି ତାଙ୍କର ଆଇନାତି ଫୁଲ ଦିଆ ଦି ହେଉଥିଲେ। ଏମିତି ମଜାମସ୍ତି କରିକିନା ଆସିକି ଫାଇନାଲି ଆମ ଘରେ ଆମେ ପହଞ୍ଚି ଗଲୁ। ଏଠିକି ବି ମୁଁ ଆଜି ଏଇ ଗୋଟେ ଦିନ ପାଇଁ ଆସିଛି। କାଲି ସକାଳେ ମୁଁ ପୁଣି ଆମ ଘରକୁ ହିଁ ପଳେଇବି। ମୋ ପୁଅ ଆସୁ ଆସୁ ତାର ଏଠି ବୁଲା ଷ୍ଟାର୍ଟ କରିଦେଲା। ମୁଁ ଏଠି ମୋର 2ଟା ରୁଟି କରିକି ପଳେଇ ଆସିଥିଲି। ଦେଖନ୍ତୁ ଆଜି ଯେଉଁ ଷ୍ଟିଚ୍ଟା ଫିଟା ହେଇଥିଲା ଏଇଟା ଏମିତି ହିଁ ଦେଖାଯାଉଛି। ମୁଁ ମୋ କାମ ସାରିଦେଲି। ମୋ ଭାଇର ଆଜି ତା ଫ୍ରେଣ୍ଡ ଜଣେ ଆସିଥିଲେ ତ ସେମାନେ 2 ଜଣ ମିଶିକି ଏଠି ଆଜି ଚିକେନ୍ ତରକାରୀ କରିଥିଲେ। ପୁଅକୁ ଶୁଏଇକି ଆସିକି ମୋ ଖାଇବା ମୁଁ ଖାଇ ଦେଇଥିଲି। ଆଉ ସମସ୍ତେ ଖାଇସାରିଥିଲେ। ନିଜ ପ୍ରିୟଜନଙ୍କଠୁ ଅଲଗା ହେବାର ଦୁଃଖ ଆପଣ ସମସ୍ତେ ମାନେ ବୁଝୁଥିବେ। ରହୁଛି ନମସ୍କାର, ଜୟ ଜଗନ୍ନାଥ।